ଆଜି ସକାଳୁ ଭୁବନେଶ୍ୱରରୁ ବାହାରିଲା ବେଳେ ଖବର କାଗଜରେ ଯୋଉ ତାପମାତ୍ରାର କଲମ ଥାଏ ତାକୁ ପଢ଼ିଲି। ଆଜି ଟିଟିଲାଗଡ଼ କଣ୍ଟାବାଞ୍ଜି ଲୁଇସିଙ୍ଗା ବଲାଙ୍ଗୀର ଜିଲ୍ଲାଟି ରାଜ୍ୟର ସବୁଠୁ ବେଶୀ ଗରମ ଅଛି, ବେଶୀ ରୌଦ୍ର ଅଛି। ତାକୁ ପଛରେ ପକେଇକି ଆଜି ମୋଦୀ ରୌଦ୍ର ମୋଦୀ ତାପକୁ ଆଣିବା ପାଇଁ ଆପଣଙ୍କର ବିଶାଳ ଜନସେବା, ଇଏ ତାର ପ୍ରମାଣ। ଆପଣଙ୍କୁ ବହୁତ ବହୁତ ବଧାଇ, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀ ବାଗ ଲକ୍ଷ୍ମଣ ବାଗ ଜିନ୍ଦାବାଦ, ଲକ୍ଷ୍ମଣ ବାଗ ଜିନ୍ଦାବାଦ। ଏଇଟା ମୁଖ୍ୟମନ୍ତ୍ରୀ ଶୁଣୁଥିବେ କି ନାହିଁ ସାମ୍ବାଦିକ ବନ୍ଧୁମାନେ? ଏଇଟା ପହଞ୍ଚେଇବେ ତ ସେ ଭାଇର କଥାଟାକୁ ଟିକେ। ଆଉ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଗୁଇନ୍ଦା ମାନେ ଥିବେ ସେମାନେ ବି ଏ କଥାକୁ ପହଞ୍ଚାଉଥିବେ ଯେ ଆଜି ଦିନ 2 ବେଳେ କଣ୍ଟା ଭାଞ୍ଜିରେ ସ୍ୱାଭିମାନୀ ମାଟିରେ ମା ପୁଅର ସଭା ହେଲା, ଆଜି ଫଇସଲା ହେଇଗଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ଏନୁ ହାରବେ, ଆଉ ଓଡ଼ିଶାରେ ବିଜେପିର ସରକାର ହେବା। ମତେ କିଛି କହିବାର ନାହିଁ ନା, ମୁଇଁ ତ ମୋର ଅତ୍ୟନ୍ତ ପ୍ରିୟ ମୋର ଛୋଟ ଭାଇ ଲକ୍ଷ୍ମଣ କେନ୍ତା ଲଢୁଥିବା, ଭାଇମାନେ ସାଥ ଦଉଥିବେ କି ନାଇଁ ଦଉଥିବେ। ଆଜି ଗୋଟେ ପାର୍ଟିର ମିଶ୍ରଣ ପର୍ବ ଅଛି ଟିଟିଲାଗଡ଼ ଥି, ମହାରାଣୀ ସାହେବ କହିଲେ ତୁମେ ଟିକେ ଆମର ପଟେ ଆସ। ମୁଁ କହିଲି ଗୋଟେ ସର୍ତ୍ତରେ ଯିବି, ଯଦି ମୋତେ ପାଇଁ ଗୋଟେ କଣ୍ଟା ଭାଙ୍ଗିଥି ଗୋଟିଏ ଛୋଟିଆ ସଭା କରିଦେବେ, ମୁଇଁ ଦେଖିକି ଆସିବା ପାଇଁ ଚାହୁଁଛି, ଅସ୍ୱସ୍ଥ ହେବା ପାଇଁ ଚାହୁଁଛି। ମୋର ଭାଇ ଲକ୍ଷ୍ମଣ ବାଗ ଏଥର MLA ହବା କି ନାହିଁ, ମୁଁ ବି ଜିନ୍ଦାବାଦ କହିବି, ମୁଁ ତ ଜିନ୍ଦାବାଦ କହିଆଇଛି, ମୁଁ ତ ସଙ୍ଗୀତା ଦେବୀ ଲକ୍ଷ୍ମଣ ବାଗ ମା ପୁଅ ତୁ ଜିନ୍ଦାବାଦ କରିଆଇଛି, ମୁଁ ଶେଷରେ କହିବି, ମୋ ସାଙ୍ଗେ ତୋର ବି ଦୋହରେ ଏନ୍ତା କହିବା ଯେ ଭୁବନେଶ୍ୱର ପହଞ୍ଚି ଯିବା ଯେନ୍ତା। ଆଜି ମୁଁ 3 କଥା ଜମା କହିଅଛି, 3 କଥା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।